हेलो फ्रेंड्स वेलकम टू माय यूट्यूब चैनल जदि आपन माने प्रथम करबे मु चैनल को आसन त चैनल को सब्सक्राइब कर द पाखर ते बेल आइकन को प्रेस कर दंतु तो चलन तो वीडियो स्टार्ट करबा तो फ्रेंड्स एटा होच हम गा शनि मंदिर तो चलन तो मंदिर भीतर को जीवा ଏବେ ଚାଲନ୍ତୁ ଆମେ ନଦୀ ପାଖକୁ ଯିବା ଗାଁ ପାଖକୁ ଲାଗି ବହିଯାଉଥିବା ଗୋଟେ ସୁନ୍ଦର ନଦୀ ଖରସଦା ନଦୀକୁ ଆପଣମାନେ ଦେଖନ୍ତୁ ସୋ ଫ୍ରେଣ୍ଡସ୍ ଏଇଟା ହେଉଛି ଆମ ଗାଁ କ୍ଲବ ଘର ତା ପାଖକୁ ଲାଗି ରହିଛି ଆମ ମଙ୍ଗଳା ମା ମନ୍ଦିର ଛୋଟିଆ ଗାଁଟି ମୋର ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ ମୁଁ ଆଜି ପୁରା ଗାଁ ଗୋଟେ ବୁଲେଇବି ଆମର ଏବେ ଜଷ୍ଟ ଟିକେ ବର୍ଷା ଯାଇଛି ତ ସେଥିପାଇଁ ଗାଁରେ ଟିକେ କାଦୁଅ ହେଇଯାଇଛି ତାପରେ ପ୍ରବଳ ଖରା ବହୁତ ଛୋଟିଆ ଗାଁ ମୋର ଆମେ ତ ଜଲ୍ଦି କ୍ରସ୍ କରିଗଲେ ଆମ ଗାଁକୁ ବେଶୀ ବଡ଼ ଗାଁ ନୁହେଁ ସେଥିପାଇଁ ଜଲ୍ଦି ଜଲ୍ଦି ଆମ ଗାଁଟା କ୍ରସ୍ କରିଗଲୁ ଫ୍ରେଣ୍ଡସ୍ ଗାଁ ମୁଣ୍ଡକୁ ଲାଗି ଗାଁ ମନ୍ଦିର ଆମ ଗାଁର ଗ୍ରାମ ଦେବତୀ ମା ବଛା ମା ଏଠି ବସିଛନ୍ତି ପାଖକୁ ଲାଗି ପ୍ରଭୁ ମହାଦେବଙ୍କ ମନ୍ଦିର ଏବେ ମହାଦେବଙ୍କ ମନ୍ଦିର ବନ୍ଦ ଅଛି ଦ୍ୱିପହର ଟାଇମ୍ ପାଇଁ ଏଇଟା ହେଉଛି ଆମ ଗାଁ ସ୍କୁଲ ତ ଆପଣମାନେ ଦେଖିପାରୁଥିବେ ଗାଁ ସ୍କୁଲରେ କେତେ ପ୍ରକାର ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେ ପ୍ରକାର ଚିତ୍ର ହେଇଛି ଫ୍ରେଣ୍ଡସ୍ ଆମ ଗାଁ ହେଉଛି ନାଗପଡ଼ା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ଥାନା ଅନ୍ତର୍ଗତ ବାଳଗଡ଼ି ପଞ୍ଚାୟତର ନାଗପଡ଼ା ଗାଁ ଗାଁ ଅଲମୋଷ୍ଟ ସରିଯାଇଛି ଆମର କିଛି ଘର ସେଠାରେ ଅଛି ଚାଲନ୍ତୁ ଯିବା ସିଆଡ଼ୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଫିସେରୀ ବ୍ଲଗ୍ ଦେଖିନାହାନ୍ତି ତାହେଲେ ଉପରେ ଆଇ ବଟନ୍ରେ ଅଛି ତ ଆପଣମାନେ ଯାଇ ଦେଖିପାରିବେ ଗାଁ ପାଖକୁ ଲାଗି ପ୍ରଭୁ ବଜରଙ୍ଗ ବାଲିଙ୍କ ମନ୍ଦିର ଅଛି ଗାଁ ପାଖ ଦେଇ ଯାଇଥିବା ଏଇଟା NH ଏଇଟା କଟକ ଚାନ୍ଦୁଆଲି ରୋଡ଼କୁ କନେକ୍ଟ କରେ ଦୃଶ୍ୟ ଆପଣମାନେ ଦେଖନ୍ତୁ ଗାଡ଼ି ଯାତାୟାତ କରୁଛନ୍ତି ସୁନ୍ଦର ସବୁଜମୟ ଦୃଶ୍ୟ ଗାଁର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଜିମାରେ ପରିପୂର୍ଣ୍ଣ ସେଠାରେ କିଛି ପିଲା ଖେଳୁଥିବାର ଦୃଶ୍ୟ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆପଣମାନେ ବୋଧହୁଏ ଛୋଟବେଳେ ବହୁତ ପାକିଲି ଖେଳିଥିବେ ଦେଖନ୍ତୁ
आपमनको केमते लागला कमेंट रे निसे जणंतु वीडियो टिको लाइक करंतु एमते नुवा नुवा वीडियो देखबे चैनल को सब्सक्राइब करंतु आ पाखरते बेल आइकन को प्रेस कर दंतु त आपमनको सते देखा हबो नेक्स्ट वीडियो रे सेतळ जाय बाय बाय।